ପାଦରୁ ଜୋତା ଖୋଲି ଦେଇ ଆସ ତା ପାଖକୁ, ମୁଣ୍ଡ ନୁଆଇ ନୁଆଇ ଆସ। ଯେଉଁ ଶୋକ ଓ ସମୁଦ୍ର ଭିତରୁ ଦିବ୍ୟ ରୂପ ନେଇ ଉଠି ଆସିଛି, ସେ ତାରି କୂଳରେ ଆଖି ବୁଜି ଆଣ୍ଠୁ ମାଡ଼ି ବସ। ତାରି କୂଳରେ ଅମୃତ କୁମ୍ଭ ଖୋଲି ଦିଅ, ଆ ଦେଉଳ ଦୁଆର ଖୋଲ। ଦେବୀଙ୍କ ଆସ୍ଥାନରେ ଯିଏ ବସିଛି, ସେ ଖାଲି ତାର ଗୋଟିଏ ଅଲଗା ନାଁ, ମା। ପ୍ରସୂତି ଗୃହରେ ଯାହାର ପ୍ରାର୍ଥନାର ପ୍ରତିଧ୍ୱନି ଯୋଗୁଁ ମଣିଷ ଦୁନିଆ ଦେଖେ, ସେ ହିଁ ହେଉଛି ମା। ତେଣୁ ତାର ଅବର୍ତ୍ତମାନରେ ମଣିଷ ଖାଲି ଅଭାବ ଅନୁଭବ କରେନି, ବରଂ ଅସହାୟପଣିଆର ଅବଶୋଷରେ ଆଖିରେ ଲୁହ ଲୁଚେଇ ଚୁପଚାପ ହୋଇଯାଏ। ହେଲେ ପରିସ୍ଥିତି ବେଳେ ନିରବତା ଭିତରୁ ବି ଅନେକ କିଛି କଥା ବାହାର କରି ଆଣେ। ଅର୍ ଜବ ମେ ଖିରି ଖା ରହା ଥା ତୋ ସ୍ୱାଭାବିକ ଥା କି ମୁଝେ ମେରି ମା କି ୟାଦ ଆନା। ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ଉପରେ ଦୁଇଟି ଦୃଶ୍ୟ, ଗୋଟିଏ ପିଏମ୍ ମୋଦିଙ୍କ ମା ହୀରାବେନ ବଞ୍ଚିଥିବା ବେଳର, ଆଉ ଗୋଟିଏ ଆଜି ଦିନର। ସେଦିନ ବି ତାଙ୍କର ଜନ୍ମଦିନ ଥିଲା, ଆଉ ଆଜି ବି ତାଙ୍କର ଜନ୍ମଦିନ। ହେଲେ ପାଖରେ ନାହିଁ ତ କେବଳ ଗୋଟିଏ ଶବ୍ଦ, ମା। ଯେଉଁ ମା ପାଖକୁ ପ୍ରତି ଜନ୍ମଦିନରେ ମୋଦି ଛୁଟି ଯାଉଥିଲେ, ତାର ପାଦ ପଖାଳୁଥିଲେ, ଚରଣାମୃତ ପାନ କରୁଥିଲେ, ମା ପଣତରେ ମୁହଁ ପୋଛୁଥିଲେ, ଆଉ ମା ପୁଅ ଜନ୍ମଦିନରେ କେତେବେଳେ ଗୁଡ଼ ଖଣ୍ଡେ ନହେଲେ ମିଠା ଟିକିଏ ଖୁଆଇ ଦେଉଥିଲେ। ହେଲେ ଏବେ ମାଙ୍କ ଅବର୍ତ୍ତମାନରେ ଜନ୍ମଦିନରେ ଓଡ଼ିଶାରେ, ଏଇ ଆମ ରାଜଧାନୀ ଭୁବନେଶ୍ୱରର ଉପକଣ୍ଠରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯ୍ୟାମୀ ନାୟକଙ୍କ ଘରେ କ୍ଷୀରି ଖାଇ ମାଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଅର୍ ଜବ ମେ କ୍ଷୀରି ଖା ରହା ଥା ତୋ ସ୍ୱାଭାବିକ ଥା କି ମୁଝେ ମେରି ମା କି ୟାଦ ଆନା। କ୍ୟୁକି ଜବ ମେରି ମା ଜୀବିତ ଥି ତୋ ମେ ଜନ୍ମଦିନ ପର ହମେଶା ମା କେ ଆଶୀର୍ବାଦ ଲେନେ ଯାତା ଥା ଔର ମା ମେରେ ମୁହଁ ମେ ଗୁଡ଼ ଖାଲାତି ଥି। ଲେକିନ ମା ତ ନହିଁ ହେ, ଆଜ ଏକ ଆଦିବାସୀ ମା ନେ ଖିର ଖିଲାକର ମୁଝେ ଜନ୍ମଦିନ କା ଆଶୀର୍ବାଦ ଦିଆ। ଗାଡ଼କଣରେ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ ବି କରାଇଛନ୍ତି ପିଏମ୍। ଗାଡ଼କଣ ଗାଁର ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରେ ପରେ ଜନତା ମଇଦାନ ଯାଇ ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବା ସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଏବଂ 4 ଲକ୍ଷ ସହରାଞ୍ଚଳ ହିତାଧିକାରୀଙ୍କ ଗୃହ ପ୍ରବେଶ କରାଇଛନ୍ତି। ଏଥିସହ 15 ଲକ୍ଷ ଆବାସ ପାଇଁ ସ୍ୱୀକୃତିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆବାସ ପ୍ଲାନ 2024 ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଆଜ ହି ୟହାଁ ଦେଶ ଭର କେ ଲଗଭଗ 30 ଲକ୍ଷ ପରିବାରୋଂ କା ଗୃହ ପ୍ରବେଶ କରବାୟା ଗୟା ହୈ। ଅଭି ତୀସରେ କାର୍ଯ୍ୟକାଳ ମେ ହମାରି ସରକାର କେ କୁଛ ମହିନେ ହି ହୁଏ ହୈ। ଇତନେ କମ ସମୟ ମେ ହି 15 ଲକ୍ଷ ନୟେ ଲାଭାର୍ଥୀଓଁ କୋ ଆଜ ସ୍ୱୀକୃତି ପତ୍ର ବି ଦେ ଦିଏ ଗଏ ହୈ। 10 ଲକ୍ଷ ସେ ଜ୍ୟାଦା ଲାଭାର୍ଥୀଓଁ କେ ବ୍ୟାଙ୍କ ଖାତୋଁ ମେ ପୈସେ ଭେଜେ ଗଏ ହୈ। ୟେ ଶୁଭ କାମ ବି ହମନେ ଓଡ଼ିଶା କି ମହାପ୍ରଭୁ କି ଇସ ପବିତ୍ର ଧରତୀ ସେ କିଆ ହୈ ଔର ଇସମେ ବଡ଼ି ସଂଖ୍ୟା ମେ ମେରେ ଓଡ଼ିଶା କେ ଗରିବ ପରିବାର ବି ସାମିଲ ହୈ। ଖୁସି ବୋଲି ତ ବହୁତ ଖୁସି, କେବେ ସ୍ୱପ୍ନ ସେଟା କେବେ ଭାବିନ ମୁଁ ମୋ ପାଖରେ ଦେଖିବି ନା। ଆଉ କ'ଣ, ରାସନ ତ ରାସନ ନଥିଲା, ରାସନ ଆମକୁ ଦେଲେ, ବାପା ବୋଉକୁ ଭର୍ତ୍ତା ମିଳିଲା, ଉଜ୍ଜଳା ଗ୍ୟାସ ମିଳିଲା। ମାଙ୍କ ଦେହାନ୍ତ ଦିନ କର୍ମଯୋଗୀ ମୋଦି ଅନ୍ତିମ ସଂସ୍କାର କରି କେମିତି ରାଜକାର୍ଯ୍ୟ ସମ୍ପାଦିତ କରିଥିଲେ ତାର ନଜାରା ସାରା ବିଶ୍ୱ ଦେଖିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିଥିଲେ।
हेले मांका अवर्तमानरे ओडिसा माटीरे से भोगुथिबा खंडे शून्यता को आज सर्वसम्मुखरे कहिबा सह भावप्रवण होइछंती मोदी। ब्यूरो रिपोर्ट, अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।